ହେଇ ଯାଆନ୍ତୁ ସାବଧାନ ପୁଣି ଠକମାନଙ୍କ ଗୋଟେ ନୂଆ ଚାଲ। ଆପଣ ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମରୁ ଯେକୌଣସି ପ୍ରଡକ୍ଟ କିଣି ଖୋଳକୁ ବାହାରେ ଫିଙ୍ଗି ଦେଉଛନ୍ତି, ସେହି ଖୋଳକୁ ଠକମାନେ ନେଇ ଆପଣଙ୍କୁ କଲ୍ କରୁଛନ୍ତି। କାରଣ ଖୋଳ ଉପରେ ଆପଣଙ୍କ ଡିଟେଲ୍ସ ସହିତ ସାଙ୍ଗରେ ମୋବାଇଲ ନମ୍ବର ମଧ୍ୟ ମେନସନ୍ ଥାଏ ଏବଂ ସେହି ମୋବାଇଲ ନମ୍ବରକୁ କଲ୍ କରି କହୁଛନ୍ତି କ୍ୟାଶ୍ ଅନ୍ ଡେଲିଭରି ପାର୍ସଲ ଆସିଛି କହି ଆପଣଙ୍କର ଘରେ ଡାଇରେକ୍ଟ ପହଞ୍ଚି ଯାଉଛନ୍ତି। ଆପଣମାନେ ଅନେକ କାମଧନ୍ଦା ବ୍ୟସ୍ତତା ଭିତରେ ସଙ୍ଗେ ସଙ୍ଗେ ପଇସା ପେମେଣ୍ଟ କରିଦେଇ ପାର୍ସଲଟାକୁ ରିସିଭ୍ କରି ନେଇ ଯାଉଛନ୍ତି ଘରକୁ, କିନ୍ତୁ ତାକୁ ଖୋଲିଲା ବେଳକୁ ସେଥିରୁ ଇଟା ଖଣ୍ଡ, କାଗଜ ଏବଂ କପଡ଼ା ଆଦି ବାହାରୁଛି। ତେଣୁ ଦୟାକରି ଆପଣ ଅନଲାଇନ୍ ପ୍ଲାଟଫର୍ମରୁ ଯେକୌଣସି ଜିନିଷ କିଣି ଖୋଳକୁ ବାହାରେ ଫିଙ୍ଗିବା ଆଗରୁ ଆପଣଙ୍କର ପୁରା ଡିଟେଲ୍ସକୁ ଭଲ ଭାବରେ ମେଟାଇ ଦିଅନ୍ତୁ, ନହେଲେ ଖୋଳକୁ ନିଆଁରେ ଲଗାଇ ଜଳାଇ ଦିଅନ୍ତୁ ଏବଂ କୌଣସି ପାର୍ସଲ ରିସିଭ୍ କରିବା ପୂର୍ବରୁ ଆପଣ ଅର୍ଡ଼ର କରିଛନ୍ତି କି ନାହିଁ ଦୟାକରି ଚେକ୍ କରି ନିଅନ୍ତୁ, ତାପରେ ପାର୍ସଲ ନିଅନ୍ତୁ। এই ଭିଡ଼ିଓଟା ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।